ଶ୍ରୀମଦ ଭଗବତ ଗୀତା, ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ନମ୍ବର 20। ଅଥ ବ୍ୟବସ୍ଥିତାନ ଦୃଷ୍ଟ୍ୱା ଧାର୍ତ୍ତରାଷ୍ଟ୍ରାନ କପିଧ୍ୱଜଃ ପ୍ରବୃତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ ହୃଷୀକେଶଂ ତଦା ବାକ୍ୟ ମିଦମାହ ମହୀପତେ। ଅଥ, ହେ ରାଜା, ସେ ସମୟରେ ପାଣ୍ଡୁଙ୍କ ପୁତ୍ର ଅର୍ଜୁନ କପିଧ୍ୱଜ ତାଙ୍କ ରଥର ପତାକାରେ ହନୁମାନଙ୍କର ଛବି ଦେଲା। ରଥରେ ବସି ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ତାଙ୍କର ଧନୁ ଉତ୍ତୋଳନ କଲେ ଏବଂ ସର୍ବସ୍ୱ କରିବାକୁ ପ୍ରସ୍ତୁତ ହେଲେ। ହେ ରାଜା, ତତ୍ପରେ ଅର୍ଜୁନ ନିମ୍ନମତେ ହୃଷୀକେଶଙ୍କୁ ନିମ୍ନବର୍ଣ୍ଣିତ କଥା କହିଲେ। ଭାବାର୍ଥ, ଯୁଦ୍ଧ ଠିକ୍ ଆରମ୍ଭ ହେବା ଉପରେ। ଉପଯୁକ୍ତ ବିବରଣୀରୁ ଜଣାଯାଉଛି ଯେ ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ପାଣ୍ଡବମାନଙ୍କର ଅପ୍ରତ୍ୟାଶିତ ସୈନ୍ୟସଜ୍ଜା ଦେଖି ପ୍ରାୟ ହତୋତ୍ସାହ ହୋଇପଡ଼ିଲେ। ପାଣ୍ଡବମାନେ ଯୁଦ୍ଧକ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିଲେ। ଅର୍ଜୁନଙ୍କର ରଥର ପତାକାରେ ହନୁମାନଙ୍କର ଛବି ବିଜୟର ଅନ୍ୟ ଏକ ସୂଚନା ଦେଉଥିଲା, କାରଣ ରାମ ରାବଣ ଯୁଦ୍ଧରେ ଶ୍ରୀ ହନୁମାନଜୀ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କୁ ସାହାଯ୍ୟ କରିଥିଲେ ଏବଂ ସେଥିରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ବିଜୟୀ ହୋଇଥିଲେ। ବର୍ତ୍ତମାନ ଉଭୟ ଶ୍ରୀରାମଚନ୍ଦ୍ର ଓ ହନୁମାନ ଅର୍ଜୁନଙ୍କୁ ସାହାଯ୍ୟ କରିବା ନିମିତ୍ତ ଅର୍ଜୁନଙ୍କ ରଥରେ ଉପସ୍ଥିତ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର ଏବଂ ଯେଉଁଠାରେ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଅଛନ୍ତି, ସେଠାରେ ତାଙ୍କର ଶାଶ୍ୱତ ସେବକ ହନୁମାନଜୀ ଓ ତାଙ୍କ ପତ୍ନୀ ସୀତାଦେବୀ ବିଦ୍ୟମାନ। ତେଣୁ ଅର୍ଜୁନଙ୍କ ପକ୍ଷରେ ଶତ୍ରୁମାନଙ୍କୁ ଭୟ କରିବାର କୌଣସି କାରଣ ନଥିଲା। ସର୍ବୋପରି ହୃଷୀକେଶ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ନିର୍ଦ୍ଦେଶ ଦେବା ନିମିତ୍ତ ସେଠାକାର ଉପସ୍ଥିତ ଥିଲେ। ଏହିପରି ଯୁଦ୍ଧ ପରିଚାଳନା କରିବା ନିମିତ୍ତ ଅର୍ଜୁନଙ୍କୁ ସବୁ ପ୍ରକାର ସଦୁପଦେଶ ମିଳୁଥିଲା। ଭଗବାନ ତାଙ୍କର ଶାଶ୍ୱତ ଭକ୍ତଙ୍କ ନିମିତ୍ତ ଏସବୁ ସୁବ୍ୟବସ୍ଥା କରିଥିଲେ। ଏଥିରୁ ବିଜୟର ସୁସ୍ପଷ୍ଟ ସଂକେତ ପ୍ରକାଶ ପାଇଯାଉଥିଲା।